ଏପ୍ରିଲ 1 ଠାରୁ କେତେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଦେଖିବା ସେସବୁ ନିୟମଗୁଡ଼ିକ କ'ଣ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। 1 ତାରିଖରୁ ବଦଳିବ ଏହି ସବୁ ନିୟମ। 1ରୁ ବଦଳିଯିବ ସବୁ ନିୟମ। ଏଲ୍‌ପିଜି ଠାରୁ ନେଇକି ୟୁପିଆଇ ପର୍ଯ୍ୟନ୍ତ ପରିବର୍ତ୍ତନ ହେବ ଏହିସବୁ ନିୟମ। ତେବେ ଆପଣମାନେ ଯେମିତି ଜାଣିଛନ୍ତି କି ନୂଆ ସରକାର ଗଠନ ହେବା ପରଠାରୁ ପ୍ରତି ମାସରେ ପ୍ରଥମ ତାରିଖରେ ଅନେକ ନୂଆ ଲାଗୁ ହୁଏ ଏବଂ କିଛି ପୁରୁଣା ନିୟମ ଏଠାରେ ପରିବର୍ତ୍ତନ କରାଯାଏ। ତେବେ ଏଥର 1 ଏପ୍ରିଲ 2025 ଠାରୁ ଏଲ୍‌ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ, ବ୍ୟାଙ୍କିଂ କ୍ଷେତ୍ର ନିୟମ ଏବଂ ଜିଏସ୍‌ଟି ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ଦେଖାଯାଇପାରେ। ଯଦି ଆପଣ ଏହି ନିୟମଗୁଡ଼ିକୁ ଅଣଦେଖା କରୁଛନ୍ତି, ତେବେ ଆପଣଙ୍କୁ ଆର୍ଥିକ କ୍ଷତି ସହିବାକୁ ପଡ଼ିପାରେ। ତେବେ ପ୍ରଥମରେ ଦେଖନ୍ତୁ ଏଲ୍‌ପିଜି ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ ସମ୍ଭବ। ପ୍ରତି ମାସର 1 ତାରିଖରେ ଏଲ୍‌ପିଜି ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ ଦେଖାଯାଏ। ଗ୍ୟାସ୍ କମ୍ପାନୀଗୁଡ଼ିକ ପ୍ରତି ମାସ ଆରମ୍ଭରେ ଏଲ୍‌ପିଜି ସିଲିଣ୍ଡର ମୂଲ୍ୟ ସମୀକ୍ଷା କରନ୍ତି ଏବଂ ଆବଶ୍ୟକ ହେଲେ ମୂଲ୍ୟ ପରିବର୍ତ୍ତନ କରନ୍ତି। ଏପ୍ରିଲ 1ରେ ମଧ୍ୟ ଏଲ୍‌ପିଜି ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ ସମ୍ଭବ ହେବ ବୋଲି ଜଣାଯାଉଛି, ଯାହାର ସିଧାସଳଖ ପ୍ରଭାବ ଘରୋଇ ଗ୍ୟାସ୍ ଗ୍ରାହକ ଏବଂ ବ୍ୟବସାୟିକ ବ୍ୟବହାରକାରୀଙ୍କ ଉପରେ ପଡ଼ିପାରେ। ୟୁପିଆଇ କାରବାର ନିୟମ ପରିବର୍ତ୍ତନ ହେବ। ୟୁପିଆଇ ପେମେଣ୍ଟ ସେବାରେ ଠକେଇ ରୋକିବା ପାଇଁ ଏକ ନୂଆ ନିୟମ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଏନ୍‌ପିସିଆଇ ଡିଜିଟାଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମରେ ମୋବାଇଲ ନମ୍ବର ପ୍ରତ୍ୟାହାର ତାଲିକା ବ୍ୟବହାର କରିବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଏହି ନିୟମ ଡିଜିଟାଲ କାରବାରକୁ ଅଧିକ ସୁରକ୍ଷିତ କରିବ ଏବଂ ଠକେଇ ମାମଲା ହ୍ରାସ କରିପାରିବ ବୋଲି ସୂଚନା ମିଳୁଛି। 3 ନମ୍ବରରେ ଜିଏସ୍‌ଟି ସହ ଜଡ଼ିତ ନୂଆ ନିୟମ କାର୍ଯ୍ୟକାରୀ ହେବ। ଇନପୁଟ୍ ଟ୍ୟାକ୍ସ ଡିଷ୍ଟ୍ରିବ୍ୟୁଟର ସିଷ୍ଟମ (ଆଇଏସ୍‌ଟି) 1 ଏପ୍ରିଲ 2025ରୁ କାର୍ଯ୍ୟକାରୀ ହେବ। ଏହା ଅଧୀନରେ ବ୍ୟବସାୟଗୁଡ଼ିକ ପାଇଁ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ (ଆଇଟିସି) ଭାବରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ହେବ। ପୂର୍ବରୁ ବ୍ୟବସାୟୀମାନେ ଆଇଟିସି ଗ୍ରୁପରେ ପଞ୍ଜୀକରଣ କରିବାର ବିକଳ୍ପ ରଖିଥିଲେ, କିନ୍ତୁ ବର୍ତ୍ତମାନ ଏହି ନିୟମକୁ ବାଧ୍ୟତାମୂଳକ କରାଯାଇଛି। ନିୟମ ଉଲ୍ଲଂଘନ କଲେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ବ୍ୟାଙ୍କିଂ ନିୟମରେ ପରିବର୍ତ୍ତନ। ଆର୍‌ବିଆଇ 1 ଏପ୍ରିଲରୁ ନୂଆ ବ୍ୟାଙ୍କିଂ ନିର୍ଦ୍ଦେଶାବଳୀ ଲାଗୁ କରିବାକୁ ଯାଉଛି, ଯାହା ଏସ୍‌ବିଆଇ, ପିଏନ୍‌ବି, କାନାଡା ବ୍ୟାଙ୍କ ଏବଂ ଏଚ୍‌ଡିଏଫ୍‌ସି ବ୍ୟାଙ୍କ ଭଳି ବଡ଼ ବ୍ୟାଙ୍କର ଗ୍ରାହକମାନଙ୍କୁ ପ୍ରଭାବିତ କରିବ। ଏବେ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ସୀମା ବୃଦ୍ଧି କରାଯାଇପାରେ। ଯଦି ଆକାଉଣ୍ଟଧାରୀମାନେ ସର୍ବନିମ୍ନ ବାଲାନ୍ସ ବଜାୟ ରଖନ୍ତି ନାହିଁ, ତେବେ ସେମାନଙ୍କୁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିପାରେ। ଏହା ବ୍ୟତୀତ ଏଟିଏମ୍‌ରୁ ନିର୍ଦ୍ଧାରିତ ସଂଖ୍ୟାଠାରୁ ଅଧିକ ଥର ମାଗଣା କାରବାର କରିବା ପାଇଁ ଅତିରିକ୍ତ ଶୁଳ୍କ ଲାଗୁ ହୋଇପାରେ। ବର୍ତ୍ତମାନ ଅନେକ ବ୍ୟାଙ୍କ ଗ୍ରାହକମାନଙ୍କୁ 3ରୁ 5 ଥର ମାଗଣା ଟଙ୍କା ଉଠାଇବାକୁ ସୁବିଧା ଦେଇଥାନ୍ତି। ଟିଡିଏସ୍ ନିୟମରେ ପରିବର୍ତ୍ତନ। 1 ଏପ୍ରିଲ 2025ରୁ ଟିକସ କାଟ ଏବଂ ଉତ୍ସରେ ଟିକସ ସଂଗ୍ରହ (ଟିସିଏସ୍) ନିୟମରେ ପରିବର୍ତ୍ତନ ହୋଇପାରେ। କେନ୍ଦ୍ର ସରକାର ବଜେଟରେ ଘୋଷଣା କରିଥିଲେ ଯେ ବରିଷ୍ଠ ନାଗରିକଙ୍କ ପାଇଁ ଟିଡିଏସ୍ କାଟର ସୀମା ଦ୍ୱିଗୁଣିତ କରାଯିବ। ଏହା ବରିଷ୍ଠ ନାଗରିକମାନଙ୍କୁ ଟିକସରେ ଅଧିକ ଆଶ୍ୱସ୍ତି ଦେଇପାରିବ।